ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଆପଣମାନେ ଜାଣିଥିବେ କିଛି ଦିନ ତଳେ ମୁଁ ଏ ବହି ବିଷୟରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିଥିଲି। ମୁଁ ଆପଣଙ୍କୁ ଜଣେଇଥିଲି କ'ଣ ନା, ଆମର ଏଇ ଯେଉଁ ଚ୍ୟାନେଲ୍କୁ ପ୍ରାୟତଃ କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡ଼ ମିଡ଼ିଲ୍ କ୍ଲାସ୍ର ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ପତ୍ର ବହୁତ, ଆର୍ଥିକ ସ୍ଥିତି ବହୁତ ଖରାପ ଅଛି, ମାନେ କୌଣସି ବି ପେଡ଼୍ ବି ସେ ଜଏନ୍ କରିପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ 500 ଟଙ୍କା ହିଁ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ପ୍ରୋବ୍ଲେମ୍ଟା ପ୍ରାୟତଃ ପିଲାମାନଙ୍କର ଅଛି, କାହିଁକିନା ଦେଖନ୍ତୁ, ଆମେ କେବଳ କୌଣସି ପ୍ରକାର ଗୋଟେ କୋର୍ସ କିଣିନେବା, ଗୋଟେ ବହି କିଣିନେବା, ତ ଆମ ପାଖରେ ସେତିକି ସମ୍ବଳ ରହିବା ଆବଶ୍ୟକ, ସେତିକି ରହିଲେ ଆମେ କିଣିପାରିବା। ଆଉ ଆମ ପାଖରେ ସେତିକି ସମ୍ବଳ ନାହିଁ, ତା ସହିତ ଆମେମାନେ ସମସ୍ତେ ବେରୋଜଗାର ଅଛନ୍ତି, ତ ଆମେ କେଉଁଠି ଆଣିବା ପଇସା, ଏତେ ପଇସା? ସେଥିପାଇଁ ମୁଁ ଚେଷ୍ଟା କରୁଥିଲି କି ବର୍ତ୍ତମାନ ଯେଉଁ ମାର୍କେଟ୍ରେ ଯେଉଁ ବହି ଅଛି, ଆପଣମାନେ ଦେଖନ୍ତୁ, ଆପଣମାନେ ମାର୍କେଟ୍କୁ ଯଦି ଆପଣମାନେ ଦେଖିବେ, କୌଣସି ଗୋଟେ ବହି କିଣିବେ, ତ ପବ୍ଲିକେସନ୍ ବହି କିଣିବେ, ତ କଷ୍ଟ ଆପଣମାନେ ନିହାତି 500 ରୁ 600 ଟଙ୍କା ଆପଣମାନେ କଷ୍ଟ ପଡ଼ୁଛି, ଯାହାକି ସେଇ 500 ରୁ 600 ଟଙ୍କା ବହି କିଣିଦେଲେ ଆପଣମାନେ ଘରେ ବସି ପଢ଼ିଲେ ଚାକିରି ପାଇଯିବେ ବୋଲି ତା'ର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କାହିଁକିନା ବହି ପଢ଼ିଦେଲେ, ଗୋଟିଏ ବହି ଆଣିକି ପଢ଼ିବେ, ସେଇଥିରେ ହିଁ ସବୁକିଛି ଥିବ, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବହିକୁ ଫଲୋ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି। ତ ସେଥିପାଇଁ ମୁଁ ଭାବିଲି କ'ଣ ନା, ନ୍ୟୁ ଏଡିସନ୍ର ଗୋଟେ SRP ପବ୍ଲିକେସନ୍ ଗୋଟେ ଥିଲେ, ଯାହାକି ମୋ ସହିତ ଯୋଗାଯୋଗରେ ରହିଥିଲେ, ମୁଁ ତାଙ୍କ ସହିତ କଥା ବି ହେଇଥିଲି, ତ ସେଠି ସେମାନେ ମୋତେ ପ୍ରମୋସନ୍ କରିବା ପାଇଁ କହିଲେ। ତ ମୁଁ ଆପଣଙ୍କୁ ଖୋଲା କଥା କହୁଛି, ମୁଁ ମିଛ କଥା କେବେ କହିବିନି, ମୁଁ ସବୁ ସତ କଥା ଯେ ଖୋଲି କହୁଛି। ତ ପ୍ରମୋସନ୍ କଥା ଯେ କହିଲେ, ମୁଁ ଦେଖନ୍ତୁ, ସେମାନେ କହିଲେ ଦେଖନ୍ତୁ, ମୋର ପ୍ରମୋସନ୍ର କିଛି ମତଲବ ନାହିଁ, ମୁଁ ଭଲ କଣ୍ଟେଣ୍ଟ ମୋର ଦରକାର, ମୁଁ ଯେହେତୁ ଆପଣଙ୍କ ବହି ବିଷୟରେ ପିଲାମାନଙ୍କୁ ଜଣେଇବି, ତ ପିଲାମାନେ ନେବେ, ମୋ କଥା ବିଶ୍ୱାସ କରି ନେବେ, ତ ସେମାନେ ସେଇଥିରେ ଯଦି ଭଲ ଫାଇଦା ନ ପାଇବେ ତାହେଲେ ମୁଁ ବଦନାମ ହେବି। ତ ସେଥିପାଇଁ ମୁଁ କୌଣସି ପ୍ରକାର ପ୍ରମୋସନ୍ ବି କରେନି। ଆପଣମାନେ ଦେଖନ୍ତୁ, ମୋ ନିଜସ୍ୱ ଯାହା ବି କିଛି କରେ ମୁଁ ନିଜସ୍ୱ କରେ, ଶିକ୍ଷା ଦର୍ପଣ ଟେଷ୍ଟରେ ଆପ୍ ଗୋଟେ ଆପ୍ ପ୍ରମୋସନ୍ କରୁ, ସେଇଟା ମୋ ନିଜସ୍ୱ, ଆମେ 2 ଜଣ ପାର୍ଟନର୍ ହେଇକି ସେଇ ଆପ୍ଟାକୁ ଆମେ କରିଥିଲୁ, ବହୁତ ପଇସା ଇନଭେଷ୍ଟ କଲୁ, ଯାହାକି ମୁଁ ଲସ୍ରେ ପଡ଼ିଲି, ତଥାପି ସେ ଲସ୍ରେ ପଡ଼ିକି ମଧ୍ୟ ମୁଁ କିଛି ବି ସେଥିରେ ମାନେ ମୁଣ୍ଡ ଖେଳୁନି, ପିଲାମାନଙ୍କୁ ଜବରଦସ୍ତି କରୁନି କି ଭାଇ ନିଅ ନିଅ, ଭାଇ ଯେଉଁଠି ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ ତାଙ୍କ କୋର୍ସ କିଣନ୍ତୁ, ଆଉ ଭଲ ମନ୍ଦ ଯାହା ହେଲା ଆପଣ ତାଙ୍କୁ କୁହନ୍ତୁ, ମୋତେ କିଛି କହିବେନି। ତ ବର୍ତ୍ତମାନ କ'ଣ ହେଲା ନା, ଯେତେବେଳେ ସେ ପବ୍ଲିକେସନ୍ ସହିତ ମୁଁ କଥା ହେଲି, ମୁଁ ଆପଣଙ୍କୁ ସତ କଥାକୁ ଶୁଣନ୍ତୁ, ଭଲସେ ବୁଝନ୍ତୁ ଆପଣମାନେ। ତ ସେଠି ମୁଁ ତାଙ୍କ ସହିତ କଥା ହେଲି ଯେ ସାର୍, ଆମକୁ ଦରକାର ବହି, ଯେହେତୁ ଟିକିଏ କମ୍ ପଇସାରେ ହେଲେ ମୁଁ ମାନେ କ'ଣ ରାଜି ହେବି ଯିଏକି ପ୍ରମୋସନ୍ କରିବା ପାଇଁ। ପ୍ରମୋସନ୍ ମୁଁ କିଛି କରିବିନି, ମୁଁ କେବଳ ପିଲାମାନଙ୍କୁ ଆପଣ ଯାହା ମୋତେ ବେନିଫିଟ୍ ଦେବେ ମୋର ଦରକାର ନାହିଁ, କମ୍ ପଇସାରେ ଦିଅନ୍ତୁ, କାରଣ ସାଧାରଣ ପିଲାମାନେ ଅଛନ୍ତି ବହି କିଣିବେ। ତ 250 ଟଙ୍କା ଲେଖେ ମୁଁ ରାଉଣ୍ଡ ଫିଗର୍ ରଖିଲି। ତ ସେମାନେ ମୋତେ କହିଲେ, ଦେଖ, ଆମେ ଯଦି 250 ଟଙ୍କା ଦେବୁ ତାହେଲେ ଆମର ଗୋଟେ ବହି ତିଆରି କରିବା ପାଇଁ ଆମକୁ 170 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ବହି, କାରଣ ତା'ର କଭର, ତା ସହିତ ତା'ର ବହି, ଟୋଟାଲ୍ 170 ଟଙ୍କା ଖର୍ଚ୍ଚ ହେଉଛି, ଆମେ 250 ଟଙ୍କା କେମିତି ଦେବୁ? ତ ସେଥିପାଇଁ 500 ରୁ 1000 ଭିତରେ ଯଦି ତୁମେ ବହି ନେବ ଆମ ପାଖରୁ ତାହେଲେ ଆମେ କମ୍ କରିବୁ। ତ ଯାହାଫଳରେ ମୁଁ ଭାବିଲି କ'ଣ ନା, ହଁ, ଆମର ପିଲା ବି ଅଛନ୍ତି ଯେଉଁମାନେ ବହି ନେବା ପାଇଁ ବି ଚାହୁଁଛନ୍ତି, ମୁଁ ଭିଡ଼ିଓରେ କହିଲେ ପିଲା ପ୍ରାୟ ନେବେ, ମୁଁ ଏହା ଭାବିକି ସେମାନଙ୍କୁ ହଁ ମାରିକି ପିଲାମାନଙ୍କୁ ମୁଁ କହିଲି, ମୁଁ ଟାର୍ଗେଟ୍ ରଖିଲି 500। କିନ୍ତୁ ବହି ବିଷୟରେ ଯେତେବେଳେ ଭିଡ଼ିଓ କଲି, ପ୍ରାୟ ପିଲା ନେବା ପାଇଁ ଇଚ୍ଛା କଲେ, କିନ୍ତୁ ଏବେ ବି ସୁଦ୍ଧା ପ୍ରାୟତଃ 100 ପିଲା ବି ହେଇନାହାନ୍ତି, କାରଣ ବହୁତ ସାରା ପିଲା ଭାବନ୍ତି ଏହା ଯେ ରିକ୍ରୁଟମେଣ୍ଟ ତ ଆସିନି, ବହି ନେଇକି ଆମେ କ'ଣ କରିବୁ, ବହୁତ ସାରା ପିଲାଙ୍କ ମନରେ ଏଇଟା ହିଁ ଅଛି। ତ ଯାହା ବି ହେଉ, ପିଲାମାନେ ନହେବା ଦୃଷ୍ଟିରୁ ବହିର କଷ୍ଟ ଯାହା କିଛି ଆପଣମାନେ ନେବେ ତ ଅଧିକା ଟିକିଏ ପଡ଼ିବ। ତାପରେ ମୁଁ ନିଜେ ଚିନ୍ତା କଲି ଏହା ଯେ, ମୁଁ କୌଣସି ପ୍ରକାର ପବ୍ଲିକେସନ୍ ବହିକୁ ପ୍ରମୋସନ୍ କରିବା ଅପେକ୍ଷା ମୋ ନିଜସ୍ୱ କିଛି କରିବା ପାଇଁ ଚାହିଁବି, ଯାହାକି ପିଲାମାନଙ୍କୁ କିଛି ବେନିଫିଟ୍ରେ ଦେବି। ତ ମୁଁ ଗୋଟେ ପବ୍ଲିକେସନ୍ ବହିକୁ ମୁଁ ପ୍ରମୋସନ୍ କରିବି। ମୋ କଥା ଶୁଣନ୍ତୁ, ଆପଣମାନେ ବହିଟା ନେବେ, ମୋ କଥା ବିଶ୍ୱାସ କରି ନେବେ, ଆପଣ ବହି ନେଲେ 500 ଟଙ୍କା ଦେଇ କିଣିକି ନେଲେ, ଘରେ ବସିକି ଯାଇକି ପଢ଼ିବେ, ଦେଖିବେ, ଆପଣ କିଛି ବୁଝିବେ, କିଛି ବୁଝିପାରିବେନି, ଆଉ ଏମିତି ଭାବିବେ 500 ଟଙ୍କା ଦେଇ ବହି କିଣିଲି କିଛି ଲାଭ ହେଲାନି, କାହିଁକି ଆଣିଲି ବେକାର, ଆପଣମାନେ ମୋତେ ଭୁଲ ବୁଝିବେ, ପୁଣି କହିବେ ସାର୍ ଆମର ବହି ଦୋକାନୀ, ଆମେ ବହି ରିଟର୍ନ କରିଦେବୁ, ସେଥିରେ ପୁଣି ମୋତେ ପୁଣି ଟେନସନ୍ ନେବାକୁ ପଡ଼ିବ। ଏତେ ଟେନସନ୍ ନେବା ଅପେକ୍ଷା ମୁଁ ସେଥିପାଇଁ ଏଇ ଯେଉଁ କିଛି ବହି ଫହି ପ୍ରମୋସନ୍ କରିବା ଆମର କିଛି ଆବଶ୍ୟକ ନାହିଁ। ସେଥିପାଇଁ ମୁଁ ନିଜସ୍ୱ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯେଉଁ ବହି କିଣିବେ, ଯେଉଁ ବହି ନେବେ, ସେଇ ବହିର ଇ ବୁକ୍ ମାନେ PDF ଆଉ ଯେଉଁ ମକ୍ ଟେଷ୍ଟ, ଦେଖନ୍ତୁ ମୋ ପାଖରେ ଗୋଟେ ମକ୍ ଟେଷ୍ଟ ଅଛି, ମୁଁ ଏଇ ମକ୍ ଟେଷ୍ଟ ବିଷୟରେ ଆପଣମାନଙ୍କୁ ଅଲରେଡ଼ି କହିଛି, ଏଇଟା ଗୋଟେ ମକ୍ ଟେଷ୍ଟ, ଠିକ୍ ଅଛି, ଏଇ ମକ୍ ଟେଷ୍ଟ ଦେଖନ୍ତୁ, କ୍ୱେଶ୍ଚିନ୍ ଟାଇପ୍ରେ ଆପଣମାନେ ଅଫ୍ଲାଇନ୍ରେ କ୍ୱେଶ୍ଚିନ୍ ଦେବେ, ସେମାନେ ମୋତେ ସାମ୍ପଲ୍ ଦେଇଛନ୍ତି, ଡେମୋ ଦେଇଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଯେଉଁ ମକ୍ ଟେଷ୍ଟ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର 7ଟା ପେଜ୍ ଅଛି, ତେଣୁ କରିକି ଏଇ 4ଟି ମକ୍ ଟେଷ୍ଟକୁ ସେମାନେ 200 ଟଙ୍କା ନେଉଛନ୍ତି, ତା ସହିତ OMR ସିଟ୍ ଗୋଟେ ଦେଉଛନ୍ତି। ତ ମୁଁ ଚିନ୍ତା କଲି ଏହା ଯେ, ଯେଉଁ ଷ୍ଟଡି ମେଟେରିଆଲ୍ ଆପଣମାନେ କିଣିବେ 1000-1200 ଟଙ୍କା ଦେଇକି, ଯାହାକି ଆପଣମାନଙ୍କୁ ଟିକିଏ ବାଧିବ, ପୁଣି ତା ଭିତରେ ପିଲା ଅଛନ୍ତି, କିଏ କେତେ ପ୍ରକାର କ'ଣ କହିବେ, ଏତେ ବାଟକୁ ନ ଯାଇକି ମୋ ତରଫରୁ ସେଇ ଜିନିଷକୁ, ଯେଉଁ ଜିନିଷ ଆପଣମାନେ କିଣିବେ ତାଙ୍କ ପାଖରୁ, ସେଇ ଜିନିଷ ମୋ ତରଫରୁ ଆପଣମାନଙ୍କୁ ମୁଁ ଆପଣଙ୍କୁ ଶସ୍ତାରେ କରିଦେଉଛି, ଯାହାକି ଆପଣମାନଙ୍କୁ ସବୁ ଜିନିଷ ଆପଣଙ୍କୁ PDF ଆକାର ଦେଉଛି। ହଁ, ମୁଁ କହିଥିଲି ସେତେବେଳେ PDFରେ ପଢ଼ିଲେ ବହୁତ ଅସୁବିଧା, PDFରେ ପଢ଼ିବା ଠିକ୍ ନୁହେଁ, କିନ୍ତୁ କ'ଣ କରାଯାଇପାରିବ, କିନ୍ତୁ ପଇସା ତ ସମସ୍ତଙ୍କ ପାଖରେ ନାହିଁ ନା,
ଏତେ ପଇସା ଦେଇକି 1000 ଟଙ୍କା ଦେଇକି କିଏ ବା କିଣିବ ଏତେ ଷ୍ଟଡି ଜିନିଷ? ଆଉ ତାହା ନୁହେଁ ଯେ ଗୋଟିଏ ବହି କିଣିଦେବେ ଆପଣମାନେ ପୁରା ପଣ୍ଡିତ ହୋଇଯିବେ, ସବୁ ଆପଣମାନଙ୍କର ଆସିବ, ତାହା ନୁହେଁ, କିଛି ମୁଁ ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ଆପଣମାନେ ସମସ୍ତ ପ୍ରକାର ବହିର ଇ ବୁକ୍ ମୁଁ ଆପଣମାନଙ୍କୁ ମାଗଣାରେ ବି ଦେବି, ତା ସହିତ ମକ୍ ଟେଷ୍ଟ ମଧ୍ୟ ଦେବି। ତା ପାଇଁ ଆପଣମାନଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ, ତାହା ନୁହେଁ ଯେ ୟାକୁ ଖାଲି ଆପଣମାନେ ମାଗଣାରେ ପାଇବେ, ତାହା ନୁହେଁ। କିଛି ଚାର୍ଜେସ୍ ରହୁଛି, ଯେଉଁ ଚାର୍ଜେସ୍ ଆପଣ ଦେଲେ ଗୋଟେ ଆପଣମାନେ ଟେଲିଗ୍ରାମରେ ଆମେ ଗୋଟେ ହୋମ୍ ଷ୍ଟଡି ଗୋଟେ କରିଛୁ, ଗ୍ରୁପ୍ କରିଛୁ, ସେଇ ହୋମ୍ ଷ୍ଟଡି ଗ୍ରୁପ୍ରେ ଆପଣ ରହିବେ, ସେଠି ଆପଣମାନଙ୍କୁ ଏନି ଏନି ଟାଇମ୍ ଆପଣମାନଙ୍କୁ ସବୁକିଛି ଆପଣମାନଙ୍କୁ ପ୍ରାୟତଃ ମୁଁ ଏବେ କହିବି, ଏବେ ବି ସୁଦ୍ଧା ଆପଣମାନଙ୍କର 5-6ଟା ପିଲା ବି ଜଏନ୍ କଲେଣି, ତ ନୂଆ କରିକି ଏବେ ହେଇଛି ଯେହେତୁ ପିଲା ବି ଜଏନ୍ କରୁଛନ୍ତି, ତ ଆପଣମାନଙ୍କ ଯଦି କୌଣସି ପ୍ରକାର ଷ୍ଟଡି ମେଟେରିଆଲ୍ ଆବଶ୍ୟକତା ଅଛି, ମୁଁ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ଆପଣମାନଙ୍କୁ ସେଇଥିରେ ଦେଇଦେବି କମ୍ ମୂଲ୍ୟରେ, ଆପଣମାନେ ଚାହିଁଲେ ତାକୁ ଘରେ ପ୍ରିଣ୍ଟ ଆଉଟ୍ କରିପାରିବେ। ମାନେ ଏଇ ଯେଉଁ ମକ୍ ଟେଷ୍ଟଟା ଦେବି, ଏଇ ଯେଉଁ ମକ୍ ଟେଷ୍ଟ ଆପଣମାନେ ମୋ ପାଖରୁ ନେବେ ଅଫ୍ଲାଇନ୍ରେ ନେବେ, ମୁଁ ଆପଣଙ୍କୁ ଘରକୁ ପଠାଇବି, ତ 4ଟା ମକ୍ ଟେଷ୍ଟକୁ 200 ଟଙ୍କା, ତା'ପରେ ଡେଲିଭରି ଚାର୍ଜ ହିସାବ କରନ୍ତୁ ଆପଣମାନେ କେତେ ଲସ୍ ହେଉଛି ଦେଖନ୍ତୁ। 4ଟା ମକ୍ ଟେଷ୍ଟ ଆପଣମାନେ ତା ସହିତ ହୋମ୍ ମାର୍କସିଟ୍, ଆପଣଙ୍କ ଡେଲିଭରି ଚାର୍ଜ ମଧ୍ୟ ନିହାତି ଲୋକେସନ୍ ନେଇକି କେଉଁଠି 60 ଟଙ୍କା 70 ଟଙ୍କା ଏମିତି ବି ପଡ଼ୁଛି, ଭାବି ନିଅନ୍ତୁ 250 ଟଙ୍କା, 250 ଟଙ୍କାରେ ଆପଣମାନେ ନେଲେ 4ଟା ପୁଣି ମକ୍ ଟେଷ୍ଟ ନେଲା ପରେ ଆପଣ ପଢ଼ିଲେ କି ଆପଣମାନେ ଏକ୍ଜାମ୍ ଦେଲେ ସେତିକି। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ସେଇ ଜିନିଷକୁ ଆପଣମାନଙ୍କୁ 20ଟା ଦେବି, 4ଟା ମକ୍ ଟେଷ୍ଟକୁ ଆପଣ 200 ଟଙ୍କା ନେଉଛନ୍ତି, ମୁଁ 20ଟା ଦେବି, ସେଇଟା ଇ ବୁକ୍ ମାନେ PDF, ଆଉ ସେଇ PDFଟା ଆପଣମାନେ କ'ଣ କରିବେ, ମୋବାଇଲରେ ବି ଦେଖିଲେ ପଢ଼ିପାରିବେ, ନଚେତ ଚାହିଁଲେ ପ୍ରିଣ୍ଟ ଆଉଟ୍ କରିପାରିବେ। ପ୍ରିଣ୍ଟ ଆଉଟ୍ ଭାଇ କେତେ ପଇସା ଖର୍ଚ୍ଚ ହେଉଛି କି? ଆପଣ ପ୍ରିଣ୍ଟ ଆଉଟ୍ ବି କରିପାରିବେ, ଯଦି ପ୍ରିଣ୍ଟ ଆଉଟ୍ ଯଦି କରିଦେଉଛନ୍ତି ତାକୁ ଜେରକ୍ସ କରିକି ଆପଣମାନେ ବି ରଖିପାରିବେ, ତ ଯାହା ବି ହେଉ ଆପଣମାନେ ଘରେ ୟାକୁ ନେଇକି, ତ ଆପଣ ଯେମିତି ବି ହେଉ ମୋବାଇଲରେ ପଢ଼ନ୍ତୁ କିମ୍ବା ଆପଣ ଲ୍ୟାପଟପ୍ରେ ପଢ଼ନ୍ତୁ କିମ୍ବା ଆପଣ ପ୍ରିଣ୍ଟ ଆଉଟ୍ କରନ୍ତୁ, ଯେତିକି ପଇସା ଖର୍ଚ୍ଚ କରିବେ ତା'ର ଆପଣମାନେ କିଛି ପଇସା ମାନେ 2 ଗୁଣା ଆପଣମାନଙ୍କ ପଇସା ବଞ୍ଚିବ। ମାନେ ଯେତିକି ଯଦି 200 ଟଙ୍କାରେ ଆପଣମାନେ 250 ଟଙ୍କା ନେଉଛନ୍ତି, ତାହେଲେ ୟାକୁ ଯଦି ଆପଣ PDFରେ ନେବେ ଆପଣଙ୍କର 100 ଟଙ୍କା ଆପଣମାନେ ଘରେ ହୋଇଯିବ, ମାନେ ଆଉ 150 ଟଙ୍କା ଆପଣଙ୍କର ବଞ୍ଚୁଛି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି, ତ ଏବେ ଥର ଚିନ୍ତା କରନ୍ତୁ କିଏ ଏଠି ଆପଣମାନଙ୍କୁ ଶସ୍ତାରେ ଦେଉଛି, କିଏ ଆପଣମାନଙ୍କ ଭଲ ଚିନ୍ତା କରୁଛି। ଯଦି ମନକୁ ସବୁବେଳେ ଚାହେଁ କି ପିଲାମାନେ ଠକାମିର ଶିକାର ନ ହୁଅନ୍ତୁ, ବହୁତ ସାରା ଠକାମିର ଶିକାର ହେଉଛନ୍ତି ପିଲାମାନେ, ସାଧାରଣ ପିଲାମାନେ ଜାଣିନାହାନ୍ତି, ସବୁବେଳେ ବିଶ୍ୱାସ କରି ନେଉଛନ୍ତି ସମସ୍ତଙ୍କ କଥା, ମୁଁ ସେଥିପାଇଁ ଭାବେ ନାଇଁ ସାର୍ କାହାକୁ ଆମେ ଠକେଇ ଦେଇକି କାହା ପାଖରୁ ଆମେ କ'ଣ କହିକି ଆମେ ମାନେ ପଇସା 2 ପଇସା ନେଇଯିବା। ତ ସେଇ ପଇସା ନେଲା ପରେ ଯଦି ଆପଣମାନେ ସଚ୍ଚୋଟରେ ଥିବେ ଆପଣଙ୍କ ପଇସା ରହିବ, ଯଦି ସଚ୍ଚୋଟ ଥିବେନି ଆପଣଙ୍କ ପଇସା କେବେ ବି କୁଳେଇବନି ଆପଣ ଯେତେ ଯାହା କଲେ ବି। କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କୁ କହିଆସୁଛି ଭାଇ, ଏଇ ଜିନିଷ ମୁଁ ପ୍ରମୋସନ୍ ଆଗରୁ କରୁଥିଲି, ଆପଣମାନେ କିଛି ପିଲାମାନେ ମୋତେ କମେଣ୍ଟ ବି କରିଥିଲେ, ସାର୍ ତୁମେ ଆଗରୁ ଗୋଟେ କରିଥିଲ ଏକାଡେମି ସେଣ୍ଟର୍ ଭଲ ମନ୍ଦ, ଭାଇ ଦେଖ ମୁଁ କୌଣସି ଏକାଡେମି ସେଣ୍ଟର୍ ଫେକାଡେମି ସେଣ୍ଟର୍ ଆଉ କିଛି କରୁନି କି କୌଣସି ଏକାଡେମି ସେଣ୍ଟର୍ ବିଷୟରେ ମୁଣ୍ଡ ଖେଳୁନି। ଯେତେବେଳେ ଏକାଡେମି ସେଣ୍ଟର୍ରେ ମୁଁ ଆଗରୁ କାମ କରୁଥିଲି କି ମୁଁ ଯେଉଁ ଏକାଡେମି ସେଣ୍ଟର୍ କଥା କହୁଥିଲି, ମୁଁ ସେଠି ଦେଖିଲି ପିଲାମାନଙ୍କର କ'ଣ ନା ସ୍ୱାର୍ଥ ପ୍ରତି ଟିକେ ଆଞ୍ଚ ଆସିଲା, ମାନେ ପିଲାମାନେ ମୋତେ ବିଶ୍ୱାସ କରିକି ଆସନ୍ତି, ପିଲାମାନେ ମୋତେ ଭରସା କରିକି ଆସନ୍ତି, ତେଣୁକରି ପିଲାମାନଙ୍କୁ ଯେଉଁଠି ସୁବିଧା ମିଳୁନି, ପିଲାମାନଙ୍କୁ ଭଲ ଟ୍ରିଟମେଣ୍ଟ ମିଳୁନି, ପିଲାମାନେ ମୋତେ କହିଲେ, ତ ମୋତେ କ'ଣ ନା ସେଇଟା ମୋ ପ୍ରତି ଗୋଟେ ଆଞ୍ଚ ଆସିଲା, ପିଲାମାନେ ମୋତେ ଭୁଲ ବୁଝିବେ, କାହିଁକି ମୋ କଥା ଶୁଣିବି, ମୋ କଥା ବିଶ୍ୱାସ କରିକି କୌଣସି ଗୋଟେ କୋର୍ସ କିଣନ୍ତି, କୌଣସି ଗୋଟେ ଜାଗାକୁ ଯାଆନ୍ତି, ଯେତେବେଳେ ସେଇ ଜାଗାରେ ସେମାନେ ଧକା ପାଆନ୍ତି ତ ସିଧାସଳଖ ମୋତେ ହିଁ ଆଙ୍ଗୁଳି ଦେଖେଇବେ ନା, ମୁଁ ସେଠି ବଦନାମ ହେବି ନା, ମୁଁ ସେଥିପାଇଁ ବଦନାମ ହେବା ପାଇଁ ଚାହୁଁନି। ମୁଁ କୌଣସି କାହାରି କୋର୍ସ ପ୍ରମୋସନ୍ କରିବିନି, ମୁଁ ଯାହା ବି କିଛି କରିବି ମୋ ନିଜସ୍ୱ କରିବି। ଯଦି ମୁଁ କୌଣସି ପ୍ରକାର ଗୋଟେ କୋର୍ସ ଲଞ୍ଚ କଲି କି ମୁଁ କୌଣସି ଗୋଟେ ଜିନିଷ ପିଲାମାନଙ୍କୁ କହିଲି ଏଇ ଜିନିଷଟା କିଣ, ପିଲାମାନେ ସିଧାସଳଖ ମୋତେ ହିଁ କହିବେ, ଆଉ ଯଦି ମୋ ନିଜସ୍ୱ ଜିନିଷ ହୋଇଥିବ ପିଲାମାନେ ମୋତେ କହିଲେ ମୋତେ ଫରକ ପଡ଼ିବନି, କାରଣ ମୁଁ ସେଇଟାକୁ ସଂଶୋଧନ କରିଦେବି। ଆଉ ଯେଉଁ ଜିନିଷଟା ମୋର ନୁହେଁ ଅନ୍ୟମାନଙ୍କ ଜିନିଷକୁ ମୁଁ ପ୍ରମୋସନ୍ କରିବି, ସେଠି ଯଦି କିଛି ଅସୁବିଧା ହେବ ମୁଁ ସେଠି ସେମାନଙ୍କୁ କହିବି, ରିକ୍ୱେଷ୍ଟ କରିବି, ସେ କରିବି କି ନାହିଁ କିଛି ଗ୍ୟାରେଣ୍ଟି ବି ନାହିଁ, ତା'ପରେ ମୁଁ ବି ବଦନାମି। ସେଥିପାଇଁ ମୁଁ କ'ଣ କଲି ନା ଏବେ ନିଜେ ଚିନ୍ତା କରୁଛି ଏହା ଯେ ମୁଁ ଯାହା ବି କିଛି ଆପଣଙ୍କୁ ଦେବି, ଯାହା ବି କିଛି କରିବି, ସବୁକିଛି ମୋ ତରଫରୁ ମୋ ନିଜସ୍ୱ ଆପଣଙ୍କୁ ଦେବି, ମୁଁ କାହାରି ଜିନିଷ ପ୍ରମୋସନ୍ କରିବିନି, କାହା କଥା କିଛି କହିବିନି।